ନମସ୍କାର, ଆପଣ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଚପ୍ରିଆ ଓ ଗୋଲାମୁଣ୍ଡା ମଧ୍ୟରେ ଥିବା ଡୁଙ୍ଗରିଗୁଡ଼ା ଟର୍ଣ୍ଣିଂ ପଏଣ୍ଟରେ 7 ଜାନୁଆରୀ 2026 ତାରିଖରେ ଗୋଟିଏ ଗମ୍ଭୀର ସଡ଼କ ଦୁର୍ଘଟଣା ଘଟିଥିଲା। ଚପ୍ରିଆ ଗାଁର ଦୁଇ ଜଣ ଯୁବକ ଗୋଲାମୁଣ୍ଡା ନ୍ୟୁ ବସ୍ଷ୍ଟାଣ୍ଡରେ କାମ ସମାପ୍ତ କରି ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଡୁଙ୍ଗରିଗୁଡ଼ା ଟର୍ଣ୍ଣିଂ ପଏଣ୍ଟରେ ଦୁଇଟି ବାଇକ୍ ପରସ୍ପର ସହିତ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଚପ୍ରିଆର ଦୁଇ ଜଣ ଯୁବକ ଗମ୍ଭୀର ଭାବେ ଆହତ ହୋଇଥିଲେ। ଘଟଣା ପରେ ସେମାନଙ୍କୁ ତୁରନ୍ତ ଚପ୍ରିଆ ହସ୍ପିଟାଲକୁ ନେଇଯାଇ ଆପାତକାଳୀନ ଚିକିତ୍ସା ଦିଆଯାଇଥିଲା। ଅବସ୍ଥା ଅଧିକ ଗମ୍ଭୀର ଥିବାରୁ ପରେ ସେମାନଙ୍କୁ ଭବାନୀପାଟଣା ସରକାରୀ ହସ୍ପିଟାଲକୁ ରେଫର କରାଯାଇଥିଲା। ବର୍ତ୍ତମାନ ଦୁହେଁ ଆହତଙ୍କ ଚିକିତ୍ସା ଭବାନୀପାଟଣାରେ ଚାଲିଛି ଏବଂ ଡାକ୍ତରମାନଙ୍କ ମତ ଅନୁସାରେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ବିପଦମୁକ୍ତ ରହିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଡୁଙ୍ଗରିଗୁଡ଼ା ଟର୍ଣ୍ଣିଂ ପଏଣ୍ଟରେ ପ୍ରାୟଶଃ ଏପରି ସଡ଼କ ଦୁର୍ଘଟଣା ଘଟୁଛି। ଭବିଷ୍ୟତରେ ଏପରି ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନକୁ ତୁରନ୍ତ ଏବଂ କଠୋର ପଦକ୍ଷେପ ନେବା ଆବଶ୍ୟକ। ଆପଣ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଏପରି ଲାଟେଷ୍ଟ ଓ ଗ୍ରାଉଣ୍ଡ ଲେଭେଲ ଖବର ପାଇ ପ୍ରତି ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।